କରନ୍ତୁ ଏବଂ ବେଲ୍ ବଟନକୁ ପୁଚ୍ କିନା ଦବାଇ ଦିଅନ୍ତୁ ଦବାଇ ଦିଅନ୍ତୁ ଦବାଇ ଦିଅନ୍ତୁ। छुआ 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 କାହିଁକି ସକାଳୁ ସକାଳୁ କେଁ ଡାକୁଛୁ କଣ? এই কিস কইলু ছুটলু বেশি নেই তো তো সাঙ্গ মানে যাই খটিকি রোজগার করি কেতে পয়সা রোজগার করেন শোনাই দিলাই না। जा खाई दे कि बाहरी जा सांग मान फ्री फायर खेलू बसिकी खाइबा घर तो पाइছি गुटा ସବୁବେଳେ ଖାଇଲା ବେଳେ କେଁ ଡାକୁ ସବୁବେଳେ ଖାଲି କେଁ ଡାକୁଛନ୍ତି ଘର ଛାଡି ପଳେଇଛନ୍ତି। କହିଲୁ ଘର ଛାଡିକି ପଳେଇବୁ ଯା ଆଉ ଆସିବୁନି। ଯାଉଛି ଘର ଛାଡିକି ଆଉ ଆସିବିନି। ସବୁବେଳେ କେଁ ଡାକୁଛନ୍ତି ଘର ଖୋଲା ଖାଲି ସବୁବେଳେ। ମୁଁ ଯାଏ ସେ ଅଭିକୁ କଲ୍ କରେ। କି ଗୋଟେ କଲ୍ ମାଇଲା କଣ? ଓ ଲିପୁ କଲ୍ ମାଇଲା। ହଁ ଲିପୁ କହ। ଭାଉଜ ଦୋକାନ ତ ହଉ ଠିକ ଅଛି ମୁଁ ଯାଉଛି ଛାନିଆ କାହିଁକି ଯାଉଛି ତ ଘରେ ଭାଇ ହେ ର ମୋ ନିଞ୍ଜାଟା କାଢୁଛୁ ର ନିଞ୍ଜା ଖଣ୍ଡେ ମୋର ନା ରହିଥା କାଢୁଛୁ ର। Right there. भाई किसो किसो है भाई आइला को तू टेंशन जଣା पड़ुछु ପଇସା ପାଇଁ ଘର ବହୁତ ପଇସା। किसो भाई भाई ପାଠ ପଢା ସରିଲା ପରେ ପାଖରେ ଟଙ୍କାଟେ ବି ନାହିଁ। ଏ ପାଖରେ ସିନା ପଇସା ନାହିଁ ପକେଟରେ ଥିବ ଦେଖ ର ବାଳ ସବୁବେଳେ ମଜା କରି ମୁଁ ପୁରା ସିରିୟସ୍ ଅଛି। ଓ ଏଇ ଗୋଟେ କଥା ନା ମୁଁ ନହେଲେ ତ କିଛି ହବ ନାହିଁ ଆଉ तेरा भाई ହଁ କିସ କରିବା କଣ ବାଳ? ଏଇ ଗୋଟେ କଥା ନା ଚାଙ୍ଗା କାମ ଅଛି ଚାଲ ସୁରଟ ପଳେଇବା ତା ଭିତରେ ସୂତା ପୁରେଇବା ବ୍ଲାଉଜରେ ହୁକ୍ ମାରିବା। ଠିକ କଥା କହିଛୁ ଭାଇ ଏଇଭଳିଆ ଗୋଟେ କାମ ଖୋଜୁଥିଲି ଆଉ ଡେରି କରିବାନି କାଲିକି ହିଁ ବାହାରିବା। ସତ ଭାବିଲ ମଜା କରିଥିଲି ତୁ ସବୁବେଳେ ମଜା କରିନି ଭାଇ। देख भाई तू आइडिया भी जो तू भी सारा बाहर जीवु गोली का बकरा हो। देख भाई तू जी न जीवु सीधा घर को जिमी सीधा क्या बंका जाऊनु सीधा हो कि बंका हो। देख भाई तू जी न जीवु सीधा घर को जिमी डायनासोर अंडा खाई मर जीवु। ए
ए भाई ना ना से सब काम करनी माँ पर गुटे बिली छुआ से सब काम तू करनी हौ छाड़ काली जदि तू कहूचु काल रातिर बाहरिया पळेबा ସତରେ ତ हाँ भाई ଭାଇ ମଜାକ ନୁହେଁ ମୋର ପଇସା ବହୁତ ଦରକାର ପଇସା ପାଇଁ कुछ भी करेगा ରାତି ହେଇଗଲାଣି ମା ବାପା ଏବେ ଶୋଇକି ଭାବୁଛି ଏଇ ଟାଇମରେ ଏଇ ସବୁ ଜିନିଷ ପତ୍ର ପୁରେଇ ଦେବି ଭାବରେ ଭଲ ହବ ଏଇଟା ହିଁ ଠିକ ଟାଇମ ଯାଉଛି ପୁରେଇ ଦେବି ସବୁ हेलो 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 ଝାଡା ମେକିଆ ଛୁଆ ମରିଗଲୁ ନା କିସ ନା ସୁଇଜି କ ସୁରଟ ଯାଇଥାନ୍ତେ ବି ଆଜି ସୁରଟ ଯିବା ପରା ରାତି ଆସି 3ଟା ବାଜିଲାଣି ଓହୋ ଯିବା କେତେବେଳେ ବେ ଘର ଲୋକ ଉଠି ପଡିବେ ଓହୋ ଜଲ୍ଦି ବାହାରିକି ଆ ତୁ କେଇଠିକି ତମ ଘର ଉଳିକୋଟରେ ବସିଛି ଓ କାଲିକି ଯିବା ଏବେ ନୁହେଁ ट्रेन टिकट काट दीजिए जल्दी बाहर क्या ମୁଁ ତମ ଉଳିକୋଟରେ ବସିଛି ଭାଇ ଜଲ୍ଦି ବେଗ ଫି ହଉ ଠିକ ଅଛି ଟିକେ ୱେଟ କର ରଖି ଜଲ୍ଦି ଆ ଲୋକ ବାକ ଉଠି ପଡିବେ ହଉ ରଖ ରଖ ଉଠୁଛୁ ରଖ ରାତିରେ ରୋଲ କରୁଛନ୍ତି ରାତିରେ ସବୁ ଟେନସନ କରୁଛନ୍ତି ମତେ ଏଠି ମାନ ସୁରଟ ଯିବ ମୋ ପାଳକୁ ଯିବ ଟେନସନ ଆଉ ସେ କହିଲା ବେ ବାଳ ବାଲ୍ଟିଟା କେମିତି ବାଳ ବୁଦ୍ଧି ଦଉଛନ୍ତି ତାକୁ ମୁଁ ରାତିରେ ମତେ ମସ୍ତାନି ପଡୁଛି ହାସିନି ଫୁଲ ପ୍ୟାଣ୍ଟ କେମିତି ବାଳ ତାକୁ ମୁଁ ବୁଦ୍ଧି ଦଉଥୁନି ରାତିରେ ଉଠି ମତେ ମୋ ସହିତ କିସ କହୁଛୁ ସିଏ ସତର ସୁରଟ ଯିବା ନା ତାର ଆଉ କେଠିକି ଯିବା ଓ ମୋବାଇଲଟା ଯିବା ଆଉ ତାହେଲେ ସୁରଟ ଯିବା ଆଉ ଝାଡା ମେକିଆ ଛୁଆ ତମ ଉଳିକୋଟରେ ବସିଛି 3 ଘଣ୍ଟା ହେଲାଣି ତୁ କେତେବେଳେ ଆସିବୁ ବେ ଲୋକ ବାକ ଉଠି ପଡିବେନି କିସ ଏ ଶାଲା ପିଟି ଖସି ପଡିଲା ନା କି ତବେ ମୁଣ୍ଡ ବଦଳରୁ ଜୁତଟା ବାହାରିଲା କିସ ଡାହାଣୀ ମାଣି ଲାଗିଗଲା ନା କିସ ଜୁତାଟା ଆଇଲା ଆପରେ ବୋଧେ ଚଡିଟା ଖୋଲିକି ଥୋଇବି ନିଜେ ପଡିକି ରହିଛି ତତେ ସଲା ପିଟିବି ମୁଣ୍ଡ ଆଇଲା ନା କିସ ମାଇକିନା ଗଲା ତ ଗଲା ଗୋଟେ ଶାଳା ଏତେ ଶୁଣା ବିଲ୍ କାଗଜ କରିକି ଯାଇଛି 4ଟା କିଡନୀ ବିକିଦିନେ ବସିବ ଭାଗ୍ୟ ବୋଲେ ଗୋଟେ ସମ୍ପତ୍ତି ସୁନା ଚେଣ୍ଟାକୁ ନେଇ ନାହିଁ ଯେ ସରଳ କଥା କହିଲା ସୁନା ଦାନ୍ତ କାଢିକି ନେଇଗଲା ଏଇଟା ଭାଇ ଗୋଟେ ସମ୍ପତ୍ତି ରଖିକି ଯାଇଛି ଆଉ ଯାଏ ସେ ସେଟ୍ଟା କଲ୍ କରେ हेलो सेट कहते ना हाँ सेट कहते ओहो आ सेट टी देखा करते कथा
ହଉ ଠିକ୍ ଅଛି ଠିକ୍ ଅଛି। ଆଜି ପଳେଇ ଆସ। ଓକେ ହଉ ହଉ। ଆଜ୍ଞା ସାର୍ ଆଜ୍ଞା ସାର୍ 4ଟା ବେଳେ ତ ଆଜ୍ଞା ଆଜ୍ଞା ଆଜ୍ଞା। ସାର୍ ନମସ୍କାର। ତୁମେ ଏକଲା ଆସୁଛ ନା ତୁମ ପୁରା ଆଉ ଜଣେ କିଏ ସାଙ୍ଗ ଥିଲେ? ଆଜ୍ଞା ସେଠି ସେ ଆସିଥିଲା ଯେ କିନ୍ତୁ 3 ଦିନ ହେଲା କାଳ ସହିତ କେଉଁଠି ଯାଇଛି ମୁଁ ପାଉନାହିଁ। କାଳ ସହିତ ତା ସହିତ ଭେଟ କରି ଗଲ? ତା ସହିତ ଆମେ ଆସିଥିଲେ ସେଦିନ ଆମେ ସେ ଦୋକାନ ପାଖରେ ବସିଥିଲେ ଆଉ ସେଠି କାମଟା ହଁ କାମଟା କରିବୁ ଯେ 10,000 ଟଙ୍କା ଦେ, କାଲି 4ଟା ବେଳକୁ କାମକୁ ପଳେଇ ଆସିବୁ। ସେଠୁ ମୁଁ ପୁରା କାଳକୁ 20,000 ଟଙ୍କା ଦେଇ ରବାଳ କିଛି ବୁଝିଲାଣି ଆଉଥରେ ଫାଷ୍ଟରୁ କୁହ। ପ୍ରଥମେ ଆମେ ଘର ଛାଡ଼ିକି ପଳେଇ ଆସିଲି। ତୁମ କଳା ଚାନ୍ଦରେ ପଡ଼ିଲି ଗୋଟେ ବାଳ ଧନ୍ଦାରେ, ଏତେ କାହିଁ କଷ୍ଟ ମତେ ଦଉଛ ମତେ। ମୋ କଳା ଚାନ୍ଦରେ ବିଲ ସାରା ସାର ପାଣି ବାଜି ଗାଣ୍ଡି ମୋର କୁଣ୍ଡେଇ ହେଲାଣି, ସଜଲ ଲାଗେ ଗଲଗଲ ଲାଗେ କୁଣ୍ଡେଇ ହେଲାଣି। କିସ ବାଳ ଧନ୍ଦାରେ ପଡନି, ଏଠି ଦୋକାନ ସମ୍ଭାଳୁ ନା ସେଠି ଗୋଟେ 38 ବେଳେ ଗାଡିକୁ ସମ୍ଭାଳୁ। ଏଠି ଗନେ ସିଏ ପନିକି ଖାପଡୁ, ଏଠି ଗନେ ସେ ବର୍ଷରି ମୋର ଦୋକାନ लो ଆଣି ମୋର ଶେଷ ସବୁ ଠିକ ଠାକ। ହଁ ए बंगाली ও দাদা একটা পান দিল। সারা পান আছে কিন্তু গুয়া নাই, তো দিটা গুয়া দু তো দেমি বনি 13 মাস অনা বন্টন বাকি পয়সা দিয়ে তো পান খাইবি, পান কেন খাইবি? সারা বঙ্গালী তালা বাঙালি পেলো তো পেলে চাল তালা বাঙালি চাল চাল তালা বাঙালি সারা বঙ্গালী তু আউ থরে তো সারা চূর্ণ জায়গার সারা ফিলেন মিশি দিন পুরা মরি ঘান্টি মরিব সারা বঙ্গালী নাম নো তু আউ থরে বাকি সারা বঙ্গালী କେତେ ସମୟ ବାକି ନବୁ ତାହେଲେ ଖାଲି ଖାଲି ଲାଗୁଛୁ ନା କିଛି ନାହିଁ, ସବୁ ଠିକ ଠାକ ଅଛି। କିଏ ହେଲା ଯାଇତେ ପଡିବ। ହଉ ଦୋକାନ ଟିକେ ବସିଥିବ, ପାନ ଖାଇବନି, ମୁଁ ଆସିନା ଦେବି ହେଲା। ଚପଲଟା କାହିଁ ଟିକେ ଛାଡିଦେଲ, ତାହେଲେ ଆମ ଚପଲ ଚୁରି ହେଇଗଲା ନା ଏସବୁ କରିବା କଣ? ଘର ଫର ଛାଡିକି ସିନା ପଳେଇ ଆସିଲି ଏବେ ଶଳା ତୋ ଏଇ ଯୁଗୁରୁ ଜାଗା ବାଳ ଫାଗା- ମୁଁ ହଇରାଣ ହେବି। ଜାଗା ଫାଗା ସବୁ ଦେଖୁନା କେମିତି ଘର ଫର ବିଲ୍ଡିଂ ଗୁଡା ଏଡେ ବଡ ବଡ ବିଲ୍ଡିଂ ସବୁ କରିବା। ନୂଆ ନୂଆ ଆସିବାକୁ ଦେଖା ଆଉ କହନି କହନି ତୋ ଯୁଗୁରୁ ମୁଁ ଫସୁଛୁ ହେଲା। କୁଆଡେ ଯିବ? ଭାଇ ଆଜି ଆମେ ନୂଆ ଆସିଛି, କୁଆଡେ ଯିବା କିଛି ଜାଗା ପତ୍ର ଜାଣିନେ ପଳେଆ ପଳେଆ ଲୋକ ଭାଇ ଦୁଃଖ ବାକ ଯା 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 ଆଗରୁ ଗାଣ୍ଡିବାରା କାଳୁ ହ୍ୟାଲୋ ଏଟା କିଏ ଏବେ? ସର୍କଲେସରେ ଖସି ପଡିଲା ଏତିକି ତ କାଳେ ମୋ ପାଖକୁ ଆସିଥିଲା। ହ୍ୟାଲୋ ହଁ ଭାଉଜ, ଏଇ ତ ଆସିକି ପହଞ୍ଚିଲି ଅଫିସର ଆଉ। କୁହ ହଁ ଏଇ ତ କାଲି ତ ରାଗୁଛ ମୋ ଉପରେ। ହଉ ଛାଡ଼, କଣ ଦରକାର କୁହ। ହଁ ସୁନାମୁଦି ସାଙ୍ଗର ଡାଇମଣ୍ଡ ଖେଞ୍ଚିକି ନେଇଯିବି ଆଉ। ନା କଣ ଦରକାର କୁହ। ହଉ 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 ତାହେଲେ ଠିକ୍ ଅଛି। ରଖ କାଲି ଖବର। କମିଂ सेट क्या हुई सेट तुम पे गोटे खुशी खबर अछि क्या व्हाट सेट गाँव दुटा बकरा आसुन ताको नै रूम आ काम कर दो सेट से जो भइला सेडा माइकनाटा पिला सेट उछल रूम मिଳିଯିବ। सेट आ कामटा ଆମ ମିଳିଯିବ, ସେ ସଜରେ ଗୁଡ଼ା କିଆ सेट चले कथाटा ଠିକ କଥା। ଲେନଦେନ କେତେ? गाँव आसु जाऊ टाइम कहिबो କେତେ?
ସେ ଗାଁରୁ ଆସିଛନ୍ତି ବେଶୀ ନୁହେଁ 5 ଖଣ୍ଡ କେମିତି ହବ। ଜଣକା ଟଙ୍କା 5 ଦି ଜଣକୁ ଟଙ୍କା 10 ଫାଇନାଲ। ଛୁଟ ଲୋକ କାହା କହୁଛୁ ବେ? ଛୁଟ ଲୋକ କାହା କହୁଛୁ? ମନେ ଦେଖିଲୁ ଅନାନି ଦେଢ଼ ଫୁଟିଆ ଗାଲ ତଳେ 3 ଇଞ୍ଚ ଛାଡି ଗୋଟେ କାନ ପଟିଆ ମାରିମି ଦକ୍ଷିଣ ମୁହାଁ ଦକ୍ଷିଣେଶ୍ୱର କାଳୀ ମନ୍ଦିର ନନା ତଳେ ଗଳିଯିବି। ଦେଖିବି ନା ଠିକ କହିଲି ନା? ମୁଁ ସେ ସତେ ଛୁଟ ଲୋକ ଭଳିଆ ଦେଖାଉଛନ୍ତି। ନୀଲଜ ବେହିଆ ସେ ଟିକେ ଅଧିକ ଟିକେ ଦେଲେ କି? ନା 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 ମୁଁ ଶଳା ଯା 5 ମିନିଟ୍ ଚୁପ ରହିବି ନା ତୁମ ଗୋଷ୍ଠୀର ଷଷ୍ଠୀ ପୂଜା କରିବି। କାଲି 4ଟା ବେଳଠୁ ପଳେଇବା କାମ କରିବୁ କିନ୍ତୁ 2 ମାସର ପଇସା କାଟିକି ଦେବି। ସେଟ୍ଟାକୁ ଭାବିନି ତା ଅଫିସ୍ ଦେଖିକି ବୋଧେ ଟାଟା ଅମ୍ବାନୀର ରାଇଟ୍ ହ୍ୟାଣ୍ଡ ବୋଧେ ତା ମୋତେ ଭଲ କାମ ଦେଉଥିଲା କିନ୍ତୁ ଦେଖିଲା ବେଳକୁ ଗୁହାଳ ଘର କାମ ଦେଇଦେଇଛି ସବୁ ପଇସା ଶଳା ବର୍ବାଦ ହେଇଗଲା ମୋର। କିଏ ହେଲା ଦାଦା ନୂଆ ଆସିଛ ଗ ନୂଆ ଆସିଛ ଗ ଘର ଛାଡ଼ି ପଳେଇ ଆସିଛି କିସ କରିବା ଆଉ ଏତେ ଗୁଡ଼ାକ ପଇସା ଖର୍ଚ୍ଚ କରିକି ଆସିଥିଲି ଭାବିଥିଲି ସେଟ୍ ଗୋଟେ ଏଡ଼େ ବଡ଼ କାମ ରଖିଦେବ କିନ୍ତୁ ଦେଖିଲା ବେଳକୁ ଶଳା ମୋତେ ଗୁହାଳ ଘର କାମ କରୁଛୁ। ଦେଖିଲୁ ଶଳା ମୋ ଗାଳି ମୋ ମୁହଁ ଦେଖିକି ଲାଗୁଛି ଶଳା ମୁଁ ଗୁହାଳ ଘର କାମ କଲା ଭଳିଆ। ଟିକେ ଟିକେ ହଁ ଭାଇ ଆଉ କିସ କରିବା। ଭାଇ ବିଶ୍ୱାସ କରିବୁନି ସେଠୁ ଗୋଟେ ଝିଅ ଆସିଛି ସବୁ କହିବି ତତେ ଆଖି ଦିଟା ପୁରା ହରିଣୀ ଆଖି। ଆଉ ତା ଉଠ ଦେଖିଲା ପରେ ଷ୍ଟ୍ରବେରୀ ଆଉ ଖାଇତେ ଇଚ୍ଛା ହବନି। ନା ଭାଇ ସତରେ ଶଳା ମୋ ଗାଳି ହିଷ୍ଟ୍ରିଆରେ କହୁଛି ସବୁବେଳେ। ଖରା ହଉଛି ବେ। କଣ କହ ଶୁଣା ଦେଢ ବଙ୍ଗାଳି ଦେଖିବୁ ଶୁଣା ମାରିକି ମୁଣ୍ଡ ଫଟେଇ কি বলে দাদা সুন্দরিয়া ঝিও ভল ঝিও নয় দাদা ভল ঝিও নয় ଆମେ ସେଟ୍ ପାଖରେ ରହୁଛେ କାମ କରୁଛେ ଆମେ ଜାଣିଛେ ସେ କେମିତିକା ଝିଅ ହେଲା ଜମା ସେ ପାର୍ଲରରେ ପଡ଼ନି ଦାଦା ଓ ସେ ଖାଲି ଲୁଟିବା ଚକ୍କରରେ ଅଛି ହେଲା ଆମେ ଜାଣିଛେ କି ହୁଏ ଦାଦା କଣ ଗୋଟେ ପୁରା ପୁରା ଗନ୍ଧଉଛି। কোথায় দাদা মুঝে তো নাই বাসবে কি হবে দাদা কি হই পুরা পুরা গନ୍ଧଉଛି କଣ পুরা পুরা কি জ্বলছে কি দাদা ତୁ ଶଳା ତ ଗାଣ୍ଡି ଯୋଡୁଛୁ কাই গো দাদা দাদা একটা কথা শোনো আমার এক ভলগুন আছে কি যে किसी का दुख देखते हैं ना हमारा मन बहुत शांति पावे और किसी का दुख सुनते हुए ना हमार गांडी हमार गांडी জ্বলছে দাদা ଗାଣ୍ଡି জ্বলছে ଟିକେ ସାଇଡ୍ ଚା ତ ଗାଣ୍ଡି ଅଗରିକି ତ ମୁଣ୍ଡା ମୁଣ୍ଡ ଗାଣ୍ଡି জ্বলছে ଦେଖିବୁ ଶଳା କୁରାରେ ମୁଣ୍ଡରେ ମାରିକି ମୁଣ୍ଡ ଫଟେଇ ଦେବି। One day later. ଖରାଟା ବହୁତ
ଜୋର ହଉଛୁ କାମ କରି କରି ପୁରା ଥକି ଗଲେଣି ଚାଲ ଟିକେ ମାଲ ମାରି ଦେଇ ଆସିବ କଳା ବଙ୍ଗାଳୀ ତୁ ଟିକେ ଅଧିକ ନେଇ ଯାଉଛୁ ପାଟି ଗୋଟେ କଲଜଟା ପାଣି ଦେଖ ବଙ୍ଗାଳୀ ପାଣିଟାକୁ ଏରକ ନବୁ ମଧୁରାକୁ ଏରକ ନବୁ ଏରକ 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 ଢାଳିବୁ ଏର କରିବୁ ବଙ୍ଗାଳୀ କୋଡିଏ ଥର ଯାହାକୁ ବଙ୍ଗାଳୀ ମଦଟା ପିଇ ସାରିଲା ପରେ ନା ସବୁ ଚିନ୍ତା ଫିନ୍ତା ସବୁ ଦୂର ଠିକ୍ କଥା ଦାଦା ଯାହାକୁ ବଙ୍ଗାଳୀ ମଦର ହଉ ଚାଲ ବଙ୍ଗାଳୀ ଆଉ ଗୋଟେ ପେକ୍ ମାରିଦେବା କାମ ସାରିକି ସେ ଜଲ୍ଦି ପଳେଇବା ଘରକୁ ଠିକ୍ କଥା ଦାଦା ଦାଦା ତମ ନାଁ କଣ ଏ ଝିଅ ତୋ ନାଁ କଣ ମୋ ନାଁ ପାରା ପାରାକୁ କି କୋଉଠି ମୋ ଘର ତଦ୍ଗେଇ ତମର ମୋ ଘର ଠିଆ କଣ କହିଲ ମଉସା ମଉସା ନାଇଁ ନାଇଁ ଅଙ୍କଲ କଣ କହିଲୁ ଅଙ୍କଲ ଆରେ ସରି ସରି ଭାଇ କିନ୍ତୁ ତମର ଖୁସି ପଡ଼ିଲାନି କି ଆଡ ଝିଅ କରି ହୋଇକି ଯାଏ ତୋ ନମ୍ବରଟା ରାତିରେ କଥା ହବା ନାଇଁ ନାଇଁ ମୋ ନମ୍ବର ଦେବେନି ତମେ ଯଦି ମତେ ଆସିକି ରାତିରେ ହଇରାଣ କରିବ ମୋବାଇଲ ବେଟି ସଲା ପଇସା କିଛି ତ ହଇରାଣ କରିବ दादा गो आम्ही काहीच कधी एक पासे नाकी ଅତି ଉଦ୍ଧତର କହୁଛୁ ଭାଇ ତୁ କଥା ଦେଖାଉନି ତୁ ଏଠି କିଛି କରୁଛୁ ବେ ये किए बे ନାଇଁ ମାନେ ଇଏ ମୋ ଦୂର ସମ୍ପର୍କୀୟ ଭାଇ दूर संबंध भाई तू तो तेरे कॉल करते नहीं तू मेरा कहलु जे मास तो खिरा देछि तेरे खिरा वाला से पळे आछे मुंडो गरम करनी आज तमर मोर ब्रेकअप आज तू ये खीरा वाला नहीं नहीं ये नुआ बॉयफ्रेंड मोर लो वासंती दिनो तोर भी आसी वालो धर्म सरीबनी किया अंडीरा चड़क पड़िबो तो मुंडरे 2 वर्ष 7 मास 7 दिन 7 मिनिट 7 सेकंड संपर्क तू एठी भांगी देलु देखिकी थिबु रे मो भाई देखिकी थिबु लो प्रिया तते धर्म सहिबनी मो मन भांगी भल तू कलुनी ବୁଝା ତମେ 2 ଘଣ୍ଟା ଲାଇନରେ ବସି
ଅପେକ୍ଷା କରିଥିଲି ଶଳା ଏଥର ତା ଦେଖା ଛୁଆ ନାହିଁ। ଶଳା ଗୋଟେ ଫୁଲ ଆଣିଥିନି ତାର ସବୁ ପତ୍ର ଫତ୍ର ବାହାରିକି ଶଳା ଏତିକି ଆଉ ଅଛି। ଆଉ ଶଳା ଯଦି ଆଉ 8 ଘଣ୍ଟା ଅପେକ୍ଷା କରିକି ଶଳା ପକଡ଼ା ଫକଡ଼ା ବାହାରିକି ଶଳା ଏଇଟା ଶଳା ଦେଖିଲୁ ବଜା ଟାଇମ୍ ଆସୁଛି ଘଣ୍ଟା ତ ନାହିଁ। ଦେଖିଲୁ ଟାଇମ୍ କେତେଟା ହେଲାଣି? କେତେ ଘଣ୍ଟା ଆସିବ 16 ଘଣ୍ଟା ହେଲାଣି। ସରି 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 ବେବି ତମ ପାଇଁ ଗୋଟେ ବହୁତ ବଢ଼ିଆ ଜିନିଷଟା ଆଣିଛି। iPhone 16 Pro Max ଠାରୁ ବି ବହୁତ ବଡ଼। ଏଇଟା ଏଇଟା ତ କିଆ ମୁଦ୍ରା ହେଇଥିଲା ଆମ ବାଟରେ ଚୋରି କରି ଆଣିଛ। କଣ କହିଲୁ ବାଳ ଜିନିଷ? ଏଇ ବାଳ ଜିନିଷକୁ ଆଣିବା ପାଇଁ ମୁଁ ଯାଇଥିଲି ଶଳା କିଆ ଗୁଦାମଳକୁ। ଆଣିତେ ଆଣିତେ ଶଳା ଅଜାକି ଗୋଟେ ସାପଟା କାମୁଡ଼ି ଦେଇ ଦେଖେଇ ପାରିବିନି ଗାଁରେ। ହଉ ଧନ ରାଗନି ଦିଅ। ଗୋଟେ କଥା କହିବି ମାନିବ? କୁହ ତମ ପାଇଁ ସବୁ କିଛି କରିପାରିବି। ତମ ପାଇଁ ଜୀବନ ବି ଦେଇପାରିବି। ମୋ ପାଇଁ ଗୋଟେ iPhone 15 ଆଣିପାରିବ? 15 Pro Max ଶଳା ମୁଁ ଗୋଟେ କିପ୍ୟାଡ୍ ମୋବାଇଲ ଧରୁଛି ତାର ବି ଶଳା 3ଟା ବଟନ୍ କାମ କରୁଛି। ଶଳା ଘର ଚାର୍ଜର ବି ନାହିଁ ଦୋକାନର ଚାର୍ଜର ଦେଇକି ପଳେଇ କହିଲା କଣ ମାଇକି ନା ଶଳା ମତେ 15 Pro Max ଆଣିକି ଏବେ ପରା କହୁଥିଲ ମୋ ପାଇଁ ଜୀବନ ଦେଇଦବ ବୋଲି। କିଡନୀ ବିକି ପାରିବ? ଶଳା ମାଇକି ନା ମତେ ମାରିବୁ ନା କିଛି ଭାଇ? କି ବାଳ ବୟଫ୍ରେଣ୍ଡ ଗୋଟେ ଆଇଫୋନ ପାଇଁ ତମେ କିଡନୀ ବିକି ପାରିବନି? ପଇସା ପଠେଇ ଜାଣିଛ ନା ନାଇଁ ଦେଖିବା। ହ୍ୟାଲୋ ସେ ଦାସ ଦୋକାନ 60,000 ଟଙ୍କା ପଠେଇ ଯାଇଛି ନା ଦେଖିନି? ଯାଇଛି। ଆଉ ବଜାର ମାରିକିନା କିଣି ଆଇଫୋନଟା ଆଉ 20,000 ଟଙ୍କା ହାତରେ ପକେଇକି। ହଉ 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 ବଜାର ମାରିକିନା ମୋର ସବୁ 4 ମାସର ମେହନତକୁ ପାଣିରେ ମିଶିଦେଲା। କହିଲା ସିନା 15% କିଣିବି। लो प्रिया तोरा जाहरे मन तू ଭାଇଲୋ ତମର କଣ ହେଇଛି? ତମେ ଏମିତି କାହିଁ ବଇଛ? ବଜାର ମାରିକିନା ମୋ 60,000 ଟଙ୍କା ନେଇକି ପଳେଇଛି। ତମର 60,000 ଟଙ୍କା ନେଇଛି, ମୋର ତ ଗୋଟେ କିଡନୀ ନେଇଯାଇଛି। ମନେ ଅଛି ମତେ ସେଦିନ କେମିତି କହିଥିଲୁ? ଏବେ ତୁ তুমি দাদা বঙালি তুই এটি কিছু করছিস? কি করিবি দাদা, তোমার পছে তোমার মাইকিনা কুমা আখিটা মারিদেলে যে রাতে তোমার 1 লক্ষ টাকা নিয়ে চলে যাইছে। 4 দিন হলাই কি করব দাদা? বালো শোলা বঙালি এটা না লা তোমার মই পুচুরি মরি আনি স্যার তোমার কি অবস্থা? ভাই তু কহনি ମୋ ଝିଅଟା ସେ ପୁଅକୁ ଗୋଟେ ନେଇକି ଆଇଲା ମୁଁ ଆକୁ ଭଲ ପାଉଛି ଗୋଟେ ରାତି ରଖିଦେଇଛି ସକାଳକୁ ମୋର କଳା କନା ବୋଲି ମୋ ବୁଢ଼ା ବା ମୋ ତୁମ ଜନ୍ମଦିନର ଗୋଟେ ସୁନ୍ଦରିଆ ଚୋଡ଼ିଟା ଗୋଟେ ତାକୁ ଗୋଡରେଜ ଭିତରେ ରଖି ସେଟା 1995 ମସିହାର କଥା। ତାକୁ ଏ ଶଳା ତୁ ନେଇଯାଇଛୁ। ପଡ଼ିଶା ଘର ଲୋକ ଗୋଟେ ହଗିସ୍ ପିନ୍ଧିଥିଲେ ତାକୁ ମୁଁ ଧୋଇ ରଖିନି ଆଜି ପିନ୍ଧିଛି। ସଂସାର ଦେଖିନି କି ଝିଅ ସଲା କି ଝିଅ ଗାଣ୍ଡି ले जाओ
ଦୀପାବଳି ଉପଲକ୍ଷେ ଆମମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଶା କରୁଛୁ ଆପଣମାନେ ଭଲ ଥିବେ, ଆପଣମାନଙ୍କ ପରିବାରକୁ ଭଲ ରଖନ୍ତୁ। ଫାଷ୍ଟ ଭିଡ଼ିଓ ଭଲ ଲାଗିଥିଲେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ବି କରିବେ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଆଉ ହେଉଛି ବଡ଼ କଥା ହେଉଛି ଆଜି ଏବେ ରାତି 12ଟା ପାଖାପାଖି ହେଇ ଆସିଲାଣି। ଭିଡ଼ିଓ ଅଧା ଆଜି ମାନେ କାଳୀ ପୂଜା ସରିକି ଦୀପାବଳି ସରି ଆସିଲାଣି କହିତେ ଗଲେ, ଦୀପାବଳି ସରି ଆସିଲାଣି। ସେଥିପାଇଁ ଆଜି ରାତିରେ ଭିଡ଼ିଓ ଅପଲୋଡ଼ ହେଇପାରୁନି, 12ଟା ପାର ହେଇଗଲାଣି ନା। ଆଉ ସକାଳ 8ଟା ପାଇଁ ଆଣିବା ପାଇଁ ଟ୍ରାଏ କରୁଛୁ। ଅଲମୋଷ୍ଟ ହେଇଯାଇଛି 70% ଏଡ଼ିଟିଂ କମ୍ପ୍ଲିଟ୍ ହେଇଯାଇଛି। ଆଉ ରହିଲା ଏଠି ସ୍କ୍ରିପ୍ଟ କଥା, ଆମର ଯେ ଭିଡ଼ିଓ ସ୍କ୍ରିପ୍ଟ ବହୁତ ମଝିରେ ଚେଞ୍ଜେସ୍ ହେଇଛି। କାହିଁକିନା ଯେଉଁ ଗୋଟେ ସ୍କ୍ରିପ୍ଟ ଲେଖା ହେଇଥିଲା ପୁରା ଛାଡ଼ିକି ଗଲେ, ତ ଯିଏ କାମରେ ଅଲଗା ହେଇଗଲେ କେହି ଭିଡ଼ିଓରେ ଆସିଲାନି। ସେଥିପାଇଁ ମ୍ୟାନେଜ୍ କରିବା ପାଇଁ ବହୁତ ଟାଇମ୍ ଲାଗିଛି। ପିଲା ବହୁତ କମ୍ ସପୋର୍ଟ କଲେ, ପିଲାମାନେ ବହୁତ କମ୍ ସପୋର୍ଟ କଲେ। ଯାହା 3-4 ଜଣ ମିଶିକି ବହୁତ ବନେଇଲେ। ଆଉ ଗୋଟେ ବଡ଼ କଥା ସବୁଠୁ ଯେ ଆଜି ଯେଉଁ ଭିଡ଼ିଓଟା ଆସିଥାନ୍ତା ସେଥିପାଇଁ କ୍ଷମା କରୁଛୁ, ଆସିପାରିଲା ନାହିଁ। କାଲି ନିହାତି 8ଟା ସୁଦ୍ଧା 8-9ଟା ଭିତରେ ଆଣିବା ପାଇଁ ବହୁତ ଟ୍ରାଏ କରିବୁ। ଫାଷ୍ଟ ଭିଡ଼ିଓ ନା, କେହି ଏଠି ଏକ୍ସପିରିଏନ୍ସ ଦେଇନାହାନ୍ତି, ସମସ୍ତେ ନିଜେ ଦେଇଛନ୍ତି। ଭିଡ଼ିଓ ଭଲ ଲାଗିଲେ ସମସ୍ତଙ୍କୁ ସପୋର୍ଟ କରନ୍ତୁ, ସମସ୍ତଙ୍କୁ ବେଷ୍ଟ ଦିଅନ୍ତୁ। ନେକ୍ସଟ ଭିଡ଼ିଓ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆସିବ। ଭିଡ଼ିଓରେ କିଛି ଭୁଲ ଭାଲ ରହିଥିବ ତାହେଲେ କମେଣ୍ଟ କରି ଜଣେଇବେ ସିଓର। ସମସ୍ତେ ଫାଷ୍ଟ ଧନ୍ୟବାଦ। ଇଏ ହେଉଛି ଏଡ଼ିଟିଂ ପାଇଁ, ଆଙ୍କୁ ଯଦି ଏଡ଼ିଟିଂର କଣ୍ଟାକ୍ଟ କରିବାର ଅଛି ଆଙ୍କ କମେଣ୍ଟରେ ନମ୍ବର ଦେଇ ଦିଆହେବ। ଧନ୍ୟବାଦ।